ହ୍ୟାଲୋ ଗାଇସ୍, ଭିଲେଜ ବ୍ଲଗର ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗାଁ ଲାଇଫ୍ ଷ୍ଟୋରି, ମାନେ ଗାଁର ଗୋଟେ ଜୀବନ, ଯେଉଁଟାକି ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଗାଁ ଲାଇଫଷ୍ଟାଇଲର ଗୋଟେ କୃଷି, ମତଲବ ଯେଉଁଟା ଆମର ଚାଷ କୁହନ୍ତି ନା, ଗୋଟେ ଚାଷୀ ପିଲା କେମିତି ଚାଷ କରି ଗାଁରେ ନିଜର ପେଟ ପୋଷେ, ସେଇଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ମୁଁ ଆଜି ଫ୍ରି ହେଲା ବେଳେ ଆଖିରେ ଗୋଟେ ନଜର ପଡ଼ିଲା। ଚାଲନ୍ତୁ, ଭାଇଙ୍କୁ ଏ ବିଷୟରେ ଡିଟେଲ୍ସ ପଚାରି ବୁଝିବା। ଚାଲନ୍ତୁ। ଦେଖିବାକୁ ପାଇଲି ଯେ ଏଠି କ'ଣ ଟ୍ରାକ୍ଟର ବୁଲୁଛି। ଭାଇ ଜଣେ ଏଠି କ'ଣ ବିଲ କ'ଣ କରୁଛନ୍ତି। ଚାଲନ୍ତୁ, ତାଙ୍କଠୁ ପଚାରିକି ବୁଝିବା ଆକ୍ଚୁଆଲି ଏଇଟା କ'ଣ ଚାଲିଛି, କ'ଣ କେମିତି ପ୍ରୋସେସ୍, ଡିଟେଲ୍ସ ବୁଝିବା। ଆଉ ସେ ଦେଖୁଥିବେ, ସବୁ ବିଲ ବାଡ଼ି ଚାରିଆଡ଼େ ଅଛି, ଦେଖିପାରୁଥିବେ। ଆଚ୍ଛା, ଭାଇ ଜଣ ଗୋଟେ ଛିଡ଼ା ଅଛନ୍ତି, ଭାଇଙ୍କୁ ପଚାରିବା। ଭାଇ, ଏଠି କ'ଣ କ'ଣ ଏଇଟା ହେଉଛି କ'ଣ? କ'ଣ ହଉଛି? ଧାନ ବୁଣା ବୁଣି ହଉଛି ତ, ଚାଷ କାମ ଚାଲିଛି ଆଉ। ଆଚ୍ଛା, ଏଇଟା ଚାଷ କାମ। ଧାନ ବୁଣା ଏବେଠୁ ହେଉଛି? ଆଉ ଏବେଠୁ ତ ଷ୍ଟାର୍ଟ ହେଲା ଆଉ, ଧାନ ବୁଣା ବୁଣି ଚାଲିଛି ଆଉ। ଆଚ୍ଛା, ଧାନ ବୁଣା ପରେ କ'ଣ କେମିତିଆ ପ୍ରୋସେସ୍ କ'ଣ, ମାନେ ଧାନ ବୁଣା ସରିଲେ କ'ଣ କେମିତି ହବ? ଏଇ ତ ଏବେ ତ ଧାନ ବୁଣା ବୁଣି ସଇଲା। ୟା ପରେ ବିହୁଡ଼ା ପ୍ରୋସେସିଂ ଅଛି। ବିହୁଡ଼ା ପରେ ସେ ଆମର ବାଛା ବାଛି ସେ ପ୍ରକାର ସବୁ ଚାଲିବ। ବଛା ବଛି ସରିଲେ ପୁଣି ସେ ଭଳିଆ ପିଡ଼ିଆ, ସାର ସବୁ ଲଗେଇବାକୁ ପଡ଼ିବ। ଆଚ୍ଛା, ପିଡ଼ିଆ ସାର ଯେଉଁ ଲଗାଉଛନ୍ତି, ପିଡ଼ିଆ ସାର ତ ବହୁତ କ୍ଷତି ହେଉଥିବ କି ଅର୍ଗାନାଇଜେସନ, ଯେମିତିକି ଖତ ଖତ ଫତ? ପ୍ରଥମେ ସେ ଖତ ଲାଗିଛି ଗୋବର, ତାପରେ ଅଳ୍ପ କିଛି ପିଡ଼ିଆ ଲାଗିବ ଆଉ ବେଶୀ ସେ ଆମର ପିଡ଼ିଆ ଲାଗୁନି ଏଇ ବିଲରେ। ଆଚ୍ଛା, ୟା ତ କେତେ କ'ଣ ଇନକମ୍ ହେଉଛି ନା କ'ଣ କେମିତି? ଗାଁରେ ଅଛନ୍ତି, ଚାଷବାସ କରିକି ଫସଲ କରିକି ଅଛନ୍ତି, କ'ଣ ଜୀବିକା କ'ଣ କେମିତି ଅଛି, କେତେ କ'ଣ ଇନକମ୍ ହେଉଛି? ଯେହେତୁ ଆମର ଚାଷୀ ଲୋକ, ଆଗ କାଳରୁ ଆମର ଚାଷବାସ ଚାଲି ଆସିଛି। ସେଇଥିଲାଗି ଆମର ସେଇ ଚାଷବାସ ଚାଲିଛି ସେମିତି ଆଉ ସେଇ ସେମିତି ଏମିତି କିଛି ସେତେ ଇଏ ନାହିଁ। ଆମର ଖାଦ୍ୟ ପାଇଁ ଯେତିକି ଦରକାର ହେଉଛି, ସେତିକି ଆମେ ଇଏ କରୁଛୁ ଆଉ ସେଥିରୁ ଜୀବିକା ଇଏ ହେଇଯାଉଛି ଆଉ। ଆଚ୍ଛା, ଖାଲି ଧାନ ହେଉଛି ନା ଏଠି ଆଉ କ'ଣ ହେଉଛି? ନାଇଁ ନାଇଁ, ଧାନ ହେଉଛି, ୱିଥ୍ ମୁଗ, ବିରି, ଏଭଳିଆ ସବୁ କିଛି ଚାଷ ହେଉଛି ଆଉ। ଋତୁ ଅନୁସାରେ ଚାଲୁଛି ଆଉ। ଆଚ୍ଛା, ତ ଆଜିକାଲିକା ତ ବହୁତ ଦରଦାମ ବୃଦ୍ଧି ହେଇଗଲାଣି, ସେଥିରେ ବି ଆପଣ ଯାହା ହଉ ଚାଷ କରୁଛନ୍ତି, ଆପଣ ଅନ୍ୟମାନଙ୍କ ମୁହଁରେ ଆହାର ଯୋଗାଉଛନ୍ତି ଆଉ। କ'ଣ କରିବା ଆଉ? ସେମାନେ ତ ବାହାରେ ଚାକିରି ବାକିରି କରିକି ରହିଲେ, ଆମର ତ ଚାକିରି ବାକିରି ନାହିଁ। କରିବା କ'ଣ? ସେଇ ତ ଆମର ପୂର୍ବତନ ବିଜନେସ୍ ଚାଲିଛି ଆଉ ସେଇ ଚାଷବାସ, ସେଇ ଗାଈ ଗୋରୁ, ସେଇ ଭଳିଆ ଚାଲିଛି, ଯେହେତୁ ଆମେ ଚାଷୀ ଲୋକ। ଯାହା ହଉ, ବହୁତ ଭଲ କାମଟେ। ଭାଇ ଯାହାକି ଟିକେ ପଚାରି ବୁଝୁଥିଲି ତାଙ୍କୁ, ଭାଇ ବହୁତ ପରିଶ୍ରମ ଏଠି ବିଲ କାମ, ମାନେ ନିହାତି ଆପଣମାନେ ଜାଣିଥିବେ ବହୁତ ପରିଶ୍ରମ ହେଉଛି। ଆଉ ଯିଏ ବି ଆମର ବୁଲଉଛନ୍ତି, ସେ ବି ବହୁତ କମ୍ ପରିଶ୍ରମ କରୁନାହାନ୍ତି। ଗୋଟେ ଗାଡ଼ି ବୁଲେଇବାଟା ଏତେ ସହଜ କଥା ନୁହଁ ଆଉ ବହୁତ କଷ୍ଟ କରିକି ବହୁତ ଇଏରେ ବୁଲଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏତେ ଘାସ, କେଡ଼େ ବଡ଼ ବିଲ, କେଡ଼େ ବଡ଼ ବିଲରେ ଘାସ ସିଏ ବାଛିବେ। ଏଡ଼େ ବଡ଼ ବିଲ ତ କିଛି କମ୍ ପରିଶ୍ରମ ନୁହଁ। ଆଉ ମୁଁ ଆଡ଼େ ଯେହେତୁ ଆସିଥିଲି, ଭାଇଙ୍କୁ ଦେଖିଲି, ସେଥିପାଇଁ ମୁଁ ଗୋଟେ ସତ୍ୟତା ଜାଣିବା ପାଇଁ ଭାଇଙ୍କୁ ପରୀକ୍ଷା କରୁଥିଲି। ଦେଖିପାରୁଥିବେ, ଆମ ଏପଟ ଅଞ୍ଚଳର ଖାଲି ବିଲ। ବର୍ତ୍ତମାନ ଗୋଟେ ବିଲ ଚାଲିଛି ଆଉ ଗୋଟେ ବିଲ ଚାଲିବ। ଆଉ ଭାଇ ତ ବହୁତ ବହୁତ ପରିଶ୍ରମ କରୁଛନ୍ତି। ଆଉ ଏଇ ଭାଇଙ୍କ ପାଇଁ ଗୋଟେ ଲାଇକ୍ ଲାଇକ୍ ଆଉ କମେଣ୍ଟ ଦେଇଦେବେ। ଭାଇ କେତେ ପରିଶ୍ରମ କରୁଛନ୍ତି। ରହିଲି, ଧନ୍ୟବାଦ।